ସହଜରେ ମିଳିଯିବ ହଜିଲା ଫୋନ। ହଜି ଯାଇଥିବା ଫୋନ ଖୋଜିବାର ସହଜ ଉପାୟ। ଚୋରି ହେଲେ କି ଫୋନ ହଜିଲେ ଆଉ ଚିନ୍ତା ନାହିଁ, ଘରେ ବସି ପାଇପାରିବେ ହଜିଲା ଫୋନର ସୂଚନା। ଆଜିକାଲିର ସମୟରେ ସ୍ମାର୍ଟଫୋନ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଡିଭାଇସ, ଯାହା ସହିତ ଦିନର ଆରମ୍ଭ ଓ ଶେଷ ହୋଇଥାଏ। ସ୍ମାର୍ଟଫୋନ ଅନେକ କାମକୁ ସହଜ କରିଦିଏ। ଅନେକ ଥର ଆମର ଫୋନ ହଜିଯାଏ ଏବଂ ଫୋନ ହଜିଯିବା ପରେ ଆମେ କଣ କରିବା କଣ ନ କରିବା ତାହା ଜାଣି ନଥାଉ। ମୋଟ ଉପରେ କହିବାକୁ ଗଲେ ହଜିଯାଇଥିବା ଫୋନକୁ ଅନ୍ୟ ଏକ ନମ୍ବରରୁ ଫୋନ କରିଥାଉ। ଯଦି କେହି ସହୃଦୟ ବ୍ୟକ୍ତି ପାଇଥାନ୍ତି ତେବେ ସେ ଫୋନ ଉଠାଇ ଫେରାଇ ଦେଇଥାନ୍ତି, ଆଉ ଯଦି ଏହା ଆଉ କାହା ହାତରେ ପଡିଯାଇଥାଏ ତେବେ ସେ ଫୋନରୁ ସିମ୍ କାର୍ଡ ବାହାର କରି ରଖି ଦିଅନ୍ତି ବା ବିକ୍ରି କରିଦିଅନ୍ତି। ତେବେ ବର୍ତ୍ତମାନ ଫୋନ ହଜିଗଲେ ଏହା କେଉଁଠି ଅଛି ସେ ନେଇ ଆପଣ ଜାଣିପାରିବେ। ମୋବାଇଲ ଫୋନ ଖୋଜିବାର ସବୁଠାରୁ ସହଜ ଉପାୟ ରହିଛି। ଆପଣ ଏକ ଆପ୍ ସାହାଯ୍ୟରେ ହଜିଯାଇଥିବା ଫୋନକୁ ପାଇପାରିବେ। ଆପଣ ଗୁଗଲ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ ମାଧ୍ୟମରେ ଜାଣିପାରିବେ। ଏହି ଆପ୍ ଦ୍ୱାରା ଆପଣ ନିଜ ଫୋନର ଲୋକେସନକୁ ସହଜରେ ଟ୍ରାକ୍ କରିପାରିବେ। ଆପଣ ଆଉ ଏକ ଫୋନରେ ସମାନ ମେଲ୍ ଆଇଡି ସହିତ ଲଗ୍ ଇନ୍ କରନ୍ତୁ। ଏହାପରେ ଅନେକ ବିକଳ୍ପ ଆସିଯିବ, ଏଥିରେ ଆପଣ ନିଜ ଫୋନର ଲୋକେସନକୁ ଟ୍ରାକ୍ କରିବାକୁ ସମର୍ଥ ହେବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆପଣଙ୍କ ଫୋନ ଅନ୍ ଥିଲେ ହିଁ ଏହି ଆପ୍ କାମ କରିବ। ଏହା ସହିତ ଯଦି ଆପଣଙ୍କ ଫୋନର ଲୋକେସନ ଓ ଇଣ୍ଟରନେଟ୍ କାମ କରୁଥିବ ତାହେଲେ ଏହି ଆପ୍ କାର୍ଯ୍ୟ କରିବ। ଏହି ଆପ୍ ମାଧ୍ୟମରେ ଆପଣ ମଧ୍ୟ ଆପଣଙ୍କର ଫୋନକୁ ରିଙ୍ଗ କରିପାରିବେ। ଆପଣ ଏହି ଆପ୍ ମାଧ୍ୟମରେ ଆପଣଙ୍କ ଫୋନର ଡାଟା ମଧ୍ୟ ଡିଲିଟ୍ କରିପାରିବେ।